ମୁଁ ଶ୍ରୀ ଜ୍ଞାନରଞ୍ଜନ ସାହୁ ଲତାଣ ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟ ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କଲି। କ'ଣ ଆପଣଙ୍କର ରହିଛି ନିର୍ବାଚନୀ ମୁଦ୍ଦା ବର୍ତ୍ତମାନ କୋଉ କୋଉ ମୁଦ୍ଦାକୁ ନେଇ ଆପଣ କ'ଣ ଆପଣଙ୍କ ଉଦ୍ଦେଶ୍ୟ ନେଇ ଆପଣ ନିଜେ ଉତ୍ତରଲେ ନିର୍ବାଚନ? ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାହା ସରକାରଙ୍କର ଜନହିତକର ଯୋଜନା ତାକୁ ହିତାଧିକାରୀଙ୍କ ପାଖରେ ସିଧାସଳଖ ପହଞ୍ଚାଇବାରେ ଏବଂ ତାଙ୍କର ସର୍ବାଙ୍ଗୀନ ବିକାଶ ସର୍ବୋପରି କାକଟପୁର ବ୍ଲକର ବିକାଶ ହେଉଛି ମୋର ଲକ୍ଷ୍ୟ। ସେଥିପାଇଁ ମୁଁ ପଞ୍ଚାୟତ ସମିତି ମେମ୍ବର ଭାବେ ପ୍ରାର୍ଥୀପତ୍ର ଦାଖଲ କଲି। ଦଳେ ତ କହିଲେ ମୁଁ ବର୍ତ୍ତମାନ ଆମର ମାନ୍ୟବର ସାଂସଦ ରାଜଶ୍ରୀ ମଲ୍ଲିକଙ୍କର କାକଟପୁର ବ୍ଲକର ପ୍ରତିନିଧି ଅଛି। ତେଣୁ ପରୋକ୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ମୁଁ ବିଜେଡି ସମର୍ଥିତ ପ୍ରାର୍ଥୀ। ଲତାଣ ପଞ୍ଚାୟତ ଦାଖଲ ଲତାଣ କଥା ହିଁ କଲେ କାକଟପୁର ଲତାଣ କାକଟପୁରର ବହୁବିଧ ସମସ୍ୟା ଅଛି। ପ୍ରଥମତଃ ରାସ୍ତା ଏବଂ ବିଦ୍ୟୁତ ସରବରାହ ଏବଂ ପ୍ରାଚୀ ନଦୀର ଖନନ ଏବଂ ପ୍ରାଚୀ କିଭଳି ଚିରସ୍ରୋତା ହେବ, ଏଇଟା ହେଉଛି ମୋର ପ୍ରାଥମିକ ଲକ୍ଷ୍ୟ।